ଘରେ ସୌରମେକ ମୁଁ ଯେମିତି କହିବି ସେମିତି ଦୀପ ଲାଗି ନହେଲେ କେହି ଦେବେନି ହେଲା ଦେଖିଆ ବାବୁ ମୁଠା ଭିକ ଦିଅ ବାବୁ ମୁଠା ଭିକ ଦିଅ ପାଗଳାଟା ମୁଁ ତତେ ଯେମିତି କହୁଛି ସେମିତି ଭିକ ମାଗେ ତୁ ଭିକ ମାଗି ଆସୁନି ମୁଁ ଯେମିତି କହୁଛି ସେମିତି ଆଉ ଟିକେ କହୁଥିଲୁ ବାବୁ ମୁଠା ଭିକ ଦିଅ ବାବୁ मुझे भी कोई ना बाबू
ଟିକେ ବୁଝିବା ପାଇଁ ଚେଷ୍ଟା କରିବ। କାହିଁକି ଯଉପତି କଣ ତେବେ ମୋତେ ବୁଝାଇବ? ମୋ ଭାଇଟା ପୁରା ମୁଁ କୋଉ ପରିସ୍ଥିତିରେ କାହିଁକି ଭିକ ମାଗିଲି ତୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁ। ତୁ ଟିକେ ଚେଷ୍ଟା କର। ତମେ ମୁଁ କେତେ ଖୁସିରେ ଘରକୁ ଫେରୁଥିଲି, ଶେଷରେ ଦେଖିଲି ଆସି ତମେ ବଡ଼ଦାଣ୍ଡରେ ଭିକ ମାଗୁଛ। ମୋ ପାଦ ଦିଟା ଅଟକି ଗଲା। ଆରେ ମୁଁ ଭିକାରୀ ନୁହେଁ, ଭିକ ମାଗିବା ମୋର ପେଶା ନୁହେଁ। ଆରେ କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି? ଆରେ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଖାଅ, ତମେ ମୋ ନାଁରେ ଧରିବା ମୋ କୌଣସି ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ମୁଁ ଏକଥା ଜାଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଆରେ ତୁ ପରା ମୋର ଭାଇ। ଆରେ ଭାଇ ପାଇଁ କଣ କର୍ତ୍ତବ୍ୟ କର ତୁ ଜାଣିନୁ? ତୁ କଣ ଏଇ ଜଗନ୍ ମହାପାତ୍ରକୁ ଚିହ୍ନିବାରେ କଣ ତୋର ଅବହେଳା ରହିଛି? ମୁଁ କାହିଁକି ଭିକ ମାଗିଲି, କୋଉ ପରିସ୍ଥିତିରେ ମାଗିଲି, ତୁ ଟିକେ ମୋ ଭାଇ ଟିକେ ମତେ ବୁଝିବା ପାଇଁ ଚେଷ୍ଟା କର। ବୁଝିବା ପାଇଁ ଚେଷ୍ଟା କର। କାହିଁକି ଭାଇ, ତମେ କଣ ମତେ ବୁଝେଇବ? ମୁଁ ତମକୁ ଦେଖି ଯାହା ପରେ ସବୁ ବୁଝି ଯାଇଛି। ତମେ ଶେଷରେ ଭିକ ମାଗିଲ, ତମେ ଏଣିକି ନେଲ। ଛି ଛି ଛି। আরে সত্যের কোন ভাইটা